ମହା ରବିବାରରେ ଦେଖନ୍ତୁ ମହା ଅଧ୍ୟାୟ। ଖାଲି ପିଲାମାନଙ୍କୁ ଏମିତି ଜନ୍ମ କରିଦେଲେ କେହି କେବେ କାହାର ବାପା ହେଇଯାଏନି। ପିଲାମାନଙ୍କ ପାଇଁ ବାପା ମାନଙ୍କର କିଛି କର୍ତ୍ତବ୍ୟ ଥାଏ। ଆରେ ଯଦି ଆମ ସହିତ ତମର କିଛି ସମ୍ପର୍କ ଥାନ୍ତା ତାହେଲେ ସିନା ତମର ମନେ ପଡ଼ିଥାନ୍ତା। ଯୋଉଠି ସମ୍ପର୍କ ହିଁ ନାହିଁ ସେଠି ସେଠି ତମେ ଆମ ବିଷୟରେ କୋଉଠୁ ଭାବିବ। ସେମିତିରେ ବି ଯାହା ହେଇଛି ବହୁତ ଭଲ ହେଇଛି। କାହିଁକି ନା ଏମିତି ବି ତମ ମୁହଁ ଦେଖିବାକୁ ଆମର ଜମା ବି ଇଚ୍ଛା ନାହିଁ। तारिणी अभिमान को केमिति दूर करिबो रूपम तारिणी आखिर तारा आज राति 9 तरंग तरंग प्लस रे।